ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଜଗତରୁ ପିତାଙ୍କ ନିକଟକୁ ଯିବାର ସମୟ ଜାଣି ଜଗତରେ ଥିବା ବେଳେ ପ୍ରେମ କରୁଥିଲେ ଯାହାଙ୍କୁ ସେମାନଙ୍କ ପ୍ରତି ପ୍ରକାଶ ପେଲେ ପ୍ରେମ। ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଜଗତରୁ ପିତାଙ୍କ ନିକଟକୁ ଯିବାର ସମୟ ଜାଣି ଜଗତରେ ଥିବା ବେଳେ ପ୍ରେମ କରୁଥିଲେ ଯାହାଙ୍କୁ ସେମାନଙ୍କ ପ୍ରତି ପ୍ରକାଶ କଲେ ପ୍ରେମ। ଯେତେବେଳେ ଶୟତାନ ସିମୋନର ପୁତ୍ର ଇସ୍କାରିୟତି ଯିହୁଦାଙ୍କ ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରି ସାରିଥିଲା ଯେତେବେଳେ ଶୟତାନ ସିମୋନର ପୁତ୍ର ଇସ୍କାରିୟତି ଯିହୁଦାଙ୍କ ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରି ସାରିଥିଲା ନିଜର ବସ୍ତ୍ର କାଢ଼ି ଗାମୁଛା କାଠିରେ ବାନ୍ଧିଲେ ଏହା ଜାଣି ଯୀଶୁ ଭୋଜନ ଆସନରୁ ଉଠି ନିଜର ବସ୍ତ୍ର କାଢ଼ି ଗାମୁଛା କାଠିରେ ବାନ୍ଧିଲେ। ନିସ୍ତାର ଜଗତର ପିତାଙ୍କ ନିକଟକୁ ଯିବାର ସମୟ ଜାଣି ଜଗତରେ ଥିବା ବେଳେ ପ୍ରେମ କରୁଥିଲେ ଯାହାଙ୍କୁ ସେମାନଙ୍କ ପ୍ରତି ପ୍ରକାଶ କଲେ ପ୍ରେମ। ତତ୍ପରେ ଯୀଶୁ ପତ୍ରରେ ଜଳ କାଢ଼ିଲେ ଶିଷ୍ୟମାନଙ୍କର ପାଦ
ତୁମ ପାଦ ଧୋଇଅଛି, ତୁମେ ମଧ୍ୟ ପରସ୍ପର ପାଦ ଧୋଇଦେବ। ମୁଁ ଯେପରି ତୁମ ପାଦ ଧୋଇଅଛି, ତୁମେ ମଧ୍ୟ ପରସ୍ପର ପାଦ ଧୋଇଦେବ। ମୁଁ ଆଦର୍ଶ ଦେଖାଇଅଛି, ମୁଁ ଆଦର୍ଶ ଦେଖାଇଅଛି। ନିସ୍ତାର ପର୍ବ ହେବା ପୁରରୁ ଯୀଶୁ ଜଗତରୁ। ପିତାଙ୍କ ନିକଟକୁ ଯିବାର ସମୟ ଜାଣି ଜଗତରେ ଥିବା ବେଳେ ପ୍ରେମ କରୁଥିଲେ ଯାହାଙ୍କୁ, ସେମାନଙ୍କ ପ୍ରତି ପ୍ରକାଶ କଲେ।